ନଭେମ୍ବର 5 ତାରିଖରେ ଆମ ଶାଳୀ ଭାରତୀ ସାହୁକୁ ତା ଶାଶୁଘର ଲୋକ କୋଡ଼ି ମାରିଦେଇଥିଲେ। ଆମେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର କରିଥିଲୁ। ସେଠାରେ ପୋଲିସ ଆମକୁ କୌଣସି ପ୍ରକାର ସହଯୋଗ କରିନଥିଲା। ଆମେ ଏସ୍ପିଙ୍କ ସାମ୍ନାରେ ଏସ୍ପିଙ୍କୁ ଆସିକି ଭେଟିଥିଲୁ। ଏସ୍ପି ପ୍ରତିଶ୍ରୁତି ଦେଲା ପରେ ଗ୍ରାମାଞ୍ଚଳ ଥାନା ଓଆଇସି ତା ସ୍ୱାମୀକୁ ଆରେଷ୍ଟ କରିଥିଲେ, କିନ୍ତୁ ଅନ୍ୟ 5 ଜଣଙ୍କୁ ସେମାନେ ଆରେଷ୍ଟ କରୁନାହାନ୍ତି। ସେ ଏଇ ଭଦ୍ରକରେ ଘୁରି ବୁଲୁଥିଲେ ବି ଆମେ ଯେତେ କହିଥିଲେ ସେମାନେ କହୁଛନ୍ତି ଯେ ସେ ଫେରାର ଅଛନ୍ତି। ଆମେ ସେ ବାବଦରେ ଏସ୍ପିଙ୍କୁ ବି ବହୁବାର ଜଣାଇଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆମେ ଆଜି ଏସ୍ପିଙ୍କ ଅଫିସ୍ ସାମ୍ନାରେ ଧାରଣାରେ ବସିଥିଲୁ। ଆମକୁ ଏସ୍ପି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 15 ଦିନ ଭିତରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବୁ, ସେଥିପାଇଁ ଆମେ ଧାରଣାରେ ଉଠିଲୁ।